ତାମିଲନାଡୁରେ ଓଡ଼ିଆ ଯୁବକଙ୍କୁ ବିଭତ୍ସ ଭାବରେ ଆକ୍ରମଣ କରାଯାଇଛି ଟ୍ରେନ୍‌ରେ। ଏହି ଘଟଣାଟି ଘଟିଛି ତାମିଲନାଡୁର ତିରୁତାନି ରେଳ ଷ୍ଟେସନରେ। ନମସ୍କାର। ତାମିଲନାଡୁରେ ଏକ ଅତ୍ୟନ୍ତ ଦୁଃଖଦାୟକ ତଥା ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ଜଣେ 20 ବର୍ଷୀୟ ଓଡ଼ିଆ ଯୁବକଙ୍କୁ 4 ଜଣ ନାବାଳକ ଅତି ନିର୍ମମ ଭାବେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ଆକ୍ରମଣର ଭିଡ଼ିଓ ସୁଟ୍ କରି ସେମାନେ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ କରିଛନ୍ତି। ଘଟଣାଟି ଘଟିଛି ଗତ ଡିସେମ୍ବର 27 ତାରିଖରେ। ସୂଚନା ଅନୁଯାୟୀ ଚେନ୍ନାଇର ତିରୁତାନି ଅଭିମୁଖେ ଯାଉଥିବା ଏକ ଲୋକାଲ ଟ୍ରେନ୍‌ରେ ଏହି ଓଡ଼ିଆ ଯୁବକ ଜଣକ ଯାତ୍ରା କରୁଥିଲେ। ସେହି ସମୟରେ 4 ଜଣ ନାବାଳକ ତାଙ୍କ ସହ ଯୁକ୍ତିତର୍କ ଆରମ୍ଭ କରିଥିଲେ। ସେମାନଙ୍କ ମଧ୍ୟରୁ 2 ଜଣ ତିରୁତାନି ଏବଂ ଅନ୍ୟ 2 ଜଣ ଅରାକୋନମ ଅଞ୍ଚଳ ବୋଲି ଜଣାପଡ଼ିଛି। ଟ୍ରେନ୍ ଦୁର୍ବ୍ୟବହାର କରିବା ପରେ ଯୁବକ ଜଣକ ତିରୁତାନି ଷ୍ଟେସନ ଓହ୍ଲାଇବା ସମୟରେ ଏହି ନାବାଳକମାନେ ତାଙ୍କୁ ଜବରଦସ୍ତି ନିକଟସ୍ଥ ଏକ ସରକାରୀ କ୍ୱାର୍ଟର୍ସ ପଛପଟ ନିଛାଟିଆ ସ୍ଥାନକୁ ଟେକି ନେଇଥିଲେ। ସେଠାରେ ସେମାନେ ପଟାଘାତୀ ନାମକ ଏକ ମାରାତ୍ମକ ଅସ୍ତ୍ରରେ ଯୁବକଙ୍କୁ ବିଭତ୍ସ ଭାବେ ଆକ୍ରମଣ କରିଥିଲେ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଆଜିକାଲି ଯୁବପିଢ଼ି ଇନଷ୍ଟାଗ୍ରାମ ରିଲ୍ସ ଏବଂ ସୋସିଆଲ ମିଡିଆରେ ନିଜର ଦବଦବା ଦେଖାଇବା ପାଇଁ ଏହିଭଳି ଜଘନ୍ୟ କାଣ୍ଡ ଘଟାଇଛନ୍ତି। ପୋଲିସ ସୂଚନା ଅନୁଯାୟୀ ଅଭିଯୁକ୍ତମାନେ ନିଶାଗ୍ରସ୍ତ ଥିଲେ ଏବଂ ଭିଡ଼ିଓ କରିବା ଉଦ୍ଦେଶ୍ୟରେ ହିଁ ଆକ୍ରମଣ କରିଥିଲେ। ବର୍ତ୍ତମାନ ତାମିଲନାଡୁ ପୋଲିସ ଏହି 4 ଜଣ ନାବାଳକଙ୍କୁ ଗିରଫ କରିଛି ଏବଂ ସେମାନଙ୍କ ବିରୁଦ୍ଧରେ ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ଦଫା ଲଗାଯାଇଛି।